जय जगन्नाथ सांग मैंने केमती अच्छा समस्ते। आज आम एनसेंट हिस्ट्री विषय डिस्कसन करवा। तो आज मु ओडिया रे आपन सहित डिस्कसन करी एनसेंट हिस्ट्री विषय जहाँकि प्राचीन इतिहास विषय आम डिस्कसन करवा। तो चलतु आरंभ करवा। हिस्टोरिकल सोर्स एंड प्री हिस्टोरिक पीरियड ऐतिहासिक उत्स व पूर्व ऐतिहासिक काल विषय आम आज पढ़ा। क्वेश्चन नंबर 1 with reference to naming of India, भारतवर्ष has been mentioned in which of the following book? ଭାରତର ନାମକରଣ ପ୍ରସଙ୍ଗରେ ଭାରତ ବର୍ଷର ଉଲ୍ଲେଖ କେଉଁ ଗ୍ରନ୍ଥରୁ ମିଳେ? यार ऑप्शन ହେଉଛି ऑप्शन ए अष्टाध्यायी, ऑप्शन बी अर्थशास्त्र, ऑप्शन सी आर्यभट्ट, ऑप्शन डी अचरंग सूत्र। यार ठीक उत्तर ହେଉଛି ऑप्शन ए अष्टाध्यायी। क्वेश्चन नंबर 2 India is named as Aryabhatta due to inhabitant of which of the following? ଭାରତ କେଉଁମାନଙ୍କର ନିବାସ ସ୍ଥାନ ହୋଇଥିବାରୁ ଭାରତର ନାମ ଆର୍ଯ୍ୟବତ ହୋଇଛି? ଏହାର ଅପସନ୍ ହେଉଛି ଏ ଭାରତ, ବି ଦ୍ରାବିଡ଼, ସି ଆର୍ୟାନ, ଡି ଦୁଷ୍ୟନ୍ତ। ଏହାର ସଠିକ୍ ଉତ୍ତର ହେଉଛି ऑप्शन सी आर्यन। क्वेश्चन नंबर 3 हु इज कॉल्ड द फादर ऑफ इंडियन आर्कियोलॉजी? କାହାକୁ ଫାଦର ଅଫ୍ ଇଣ୍ଡିଆନ୍ ଆର୍କିଓଲୋଜି ବୋଲି କୁହାଯାଏ? ଏହାର ଅପସନ୍ ହେଉଛି ଏ ଆଲେକ୍ଜାଣ୍ଡାର କ୍ୟୁନିଙ୍ଗମ୍, ବି ଜନ୍ ମାର୍ଶାଲ, ସି ମୋଟିମାର ହୁଇଲର, ଡି ଜେମ୍ସ ପ୍ରିନ୍ସେପ। ଏହାର ସଠିକ୍ ଉତ୍ତର ହେଉଛି ऑप्शन ए आलेक्जेंडर क्यूनिंगम। क्वेश्चन नंबर 4 एपिग्राफी इज एपिग्राफी काहाकू कुहाजाए? यार ऑप्शन ହେଉଛି ऑप्शन ए द स्टडी ऑफ इनस्क्रिप्शन, ऑप्शन बी ए ग्राफिकल मैप, ऑप्शन सी द डिटेक्शन ऑफ एपिक, ऑप्शन डी द स्टडी ऑफ एपिक्स। यार सठिक आंसर ହେଉଛି ऑप्शन ए द स्टडी ऑफ इनस्क्रिप्शन। क्वेश्चन नंबर 5 खरस्ती स्क्रिप्ट वाज वाइडली यूज इन व्हिच रीजन? खरस्ती लिपि बहुल भाବରେ କେଉଁ ଅଞ୍ଚଳରେ ବ୍ୟବହାର କରାଯାଏ? यार ऑप्शन ହେଉଛି ऑप्शन ए नॉर्थ वेस्टर्न, ऑप्शन बी ईस्टर्न इंडिया, ऑप्शन सी साउदर्न इंडिया, ऑप्शन डी सेंट्रल इंडिया। यार सठिक उत्तर ହେଉଛି ऑप्शन ई नॉर्थ वेस्टर्न, जहाँकि पाकिस्तान रे अछि। पाकिस्तान रे अछि। क्वेश्चन नंबर 6 Which one of the following script of ancient India was written from right to left? प्राचीन ଭାରତରେ କେଉଁ ଲିପି ଦକ୍ଷିଣରୁ ବାମ ପାର୍ଶ୍ୱକୁ ଲେଖାଯାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ବ୍ରାହ୍ମୀ, ଅପସନ୍ ବି ନନ୍ଦନଗରୀ, ଅପସନ୍ ସି ଶାରଦା, ଅପସନ୍ ଡି ଖରସ୍ତି। ଏହାର ସଠିକ୍ ଉତ୍ତର ହେଉଛି ऑप्शन डी खरस्ती। क्वेश्चन नंबर 7 हु डेसिफरेड द ब्राह्मी एंड खरस्ती स्क्रिप्ट? किए ब्राह्मी लिपि व खरस्ती लिपि को पढ़ी पारिथिले? ऑप्शन ए
ପ୍ରିୟଦର୍ଶୀ, ଅପସନ୍ ବି କଲିନ୍ ମ୍ୟାକନିଜ୍, ଅପସନ୍ ସି ଆଲେକ୍ଜାଣ୍ଡର କ୍ୟୁନିଙ୍ଗମ୍, ଅପସନ୍ ଡି ଜେମ୍ସ ପ୍ରିନ୍ସେପ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜେମ୍ସ ପ୍ରିନ୍ସେପ୍। Question number 8. The Brahmi script was first deciphered by letters inscribed on. ବ୍ରାହ୍ମୀ ଲିପି ପ୍ରଥମେ ଲେଟର ଭାବରେ ପଢ଼ା ଯାଇଥିଲା ଯାହା କେଉଁଥିରେ ଖୋଦିତ ହୋଇଥିଲା? ଅପସନ୍ ଏ ଷ୍ଟୋନ୍ ଟ୍ୟାବଲେଟ୍, ଅପସନ୍ ବି ସିଲ୍, ଅପସନ୍ ସି ପିଲର୍ସ, ଅପସନ୍ ଡି କଏନ୍ସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷ୍ଟୋନ୍ ଟ୍ୟାବଲେଟ୍। Question number 9. The first scholar who read Ashokan edict was. ପ୍ରଥମ ସ୍କଲାର ବା ବିଦ୍ୟାର୍ଥୀ ଯିଏ ଅଶୋକଙ୍କର ଅନୁଶାସନକୁ ପଢ଼ି ପାରିଥିଲେ? ଅପସନ୍ ଏ ବର୍ନର, ଅପସନ୍ ବି ରବର୍ଟ ସେବାଲ, ଅପସନ୍ ସି ଜେମ୍ସ ପ୍ରିନ୍ସେପ୍, ଅପସନ୍ ଡି କୋଡ୍ରିଗୁଟନ୍। ଏହାର ଅପସନ୍ ଠିକ୍ ଉତ୍ତର ହେଉଛି ଅପସନ୍ ସି ଜେମ୍ସ ପ୍ରିନ୍ସେପ୍। Question number 10. Pre-Ashokan Brahmi script was found at. ପ୍ରି-ଅଶୋକାନ ବ୍ରାହ୍ମୀ ଲିପି କେଉଁଠାରେ ଦେଖିବାକୁ ମିଳିଥିଲା? ଅପସନ୍ ଏ ନାଗାର୍ଜୁନକୋଣ୍ଡା, ଅପସନ୍ ବି ଅନୁରାଧାପୁରା, ଅପସନ୍ ସି ବ୍ରହ୍ମଗିରି, ଅପସନ୍ ଡି ମାସିକି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନୁରାଧାପୁରା। Question number 11. The study and analysis of coin is known as. ମୁଦ୍ରାର ଅଧ୍ୟୟନ ଓ ବିଶ୍ଳେଷଣକୁ କ'ଣ କୁହାଯାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ଏପିଗ୍ରାଫି, ଅପସନ୍ ବି ନିମିସ୍ମାଟିକ୍, ଅପସନ୍ ସି କଏନୋଲୋଜି, ଅପସନ୍ ଡି ଏଥନୋଗ୍ରାଫି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିମିସ୍ମାଟିକ୍। Question number 12. ଋଗ୍ବେଦ ଇଜ୍ ଦ। ଋଗ୍ବେଦ ଗୋଟିଏ କ'ଣ? ଆମର ଯେମିତି ବେଦରେ ଅଛି 4ଟି ବେଦ ଋକ୍, ସାମ, ଯଜୁର୍, ଅଥର୍ବବେଦ। ତ ଋଗ୍ବେଦ ଗୋଟିଏ କ'ଣ? ଅପସନ୍ ଏ କଲେକ୍ସନ୍ ଅଫ୍ ହାଇମନ୍ସ, କଲେକ୍ସନ୍ ଅଫ୍ ଷ୍ଟୋରି, କଲେକ୍ସନ୍ ଅଫ୍ ୱାର୍ଡ, ଟେକ୍ସଟ ଅଫ୍ ୱାର୍। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କଲେକ୍ସନ୍ ଅଫ୍ ହାଇମନ୍ସ। Question number 13. Which one of the following is oldest ବେଦ? କେଉଁ ବେଦଟି ପୁରାତନ ବେଦ ଅଟେ? ଏହାର ଅପସନ୍ ହେଉଛି ଯଜୁର୍ବେଦ, ଋଗ୍ବେଦ, ସାମବେଦ, ଅଥର୍ବବେଦ। ତ ଆମେମାନେ ସମସ୍ତେ ଜାଣିଛେ ଯେ ଏହାର ଆନ୍ସର୍ ହେବ ଅପସନ୍ ବି ଋଗ୍ବେଦ, ସବୁଠାରୁ ପୁରାତନ ବେଦ ଯେଟାକୁ କୁହାଯାଏ। Question number 14. The principle of classical music has been deliberated in. ଶାସ୍ତ୍ରୀୟ ସଙ୍ଗୀତର ମୂଳ ତତ୍ତ୍ୱ ବିଷୟରେ କେଉଁଥିରେ ବିବେଚନା କରାଯାଇଛି? ତ ଏହାର ଅପସନ୍ ହେଉଛି ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଅଥର୍ବବେଦ, ଅପସନ୍ ସି ଅଯୁର୍ବେଦ, ଅପସନ୍ ଡି ସାମବେଦ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସାମବେଦ। Question number 15. Which Veda deals with the details of the performance of rituals? କେଉଁ ବେଦ ବିଧିବିଧାନ ସମ୍ପାଦନ ସହିତ ଜଡ଼ିତ? ଏହାର ଅପସନ୍ ହେଉଛି ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଅଥର୍ବବେଦ, ଅପସନ୍ ସି
यजुर्वेद, ऑप्शन डी सामवेद। यार सठिक आंसर ହେଉଛି ऑप्शन सी यजुर्वेद। क्वेश्चन नंबर 16। Which of the following is a संहिता of शुक्ल यजुर्वेद? केउटा शुक्ल यजुर्वेदर संहिता अटे? ऑप्शन ए भजस्नेयी, ऑप्शन बी मैत्राणी, ऑप्शन सी तैत्रेय, ऑप्शन डी कथक। यार सठिक आंसर ହେଉଛି ऑप्शन ए भजस्नेयी। क्वेश्चन नंबर 17। In which of the Veda Sabha and Samiti are called as two daughters of ପ୍ରଜାପତି? କେଉଁ ବେଦରେ ସଭା ଓ ସମିତିକୁ ପ୍ରଜାପତିଙ୍କର ଦୁଇ ଝିଅ ବୋଲି କୁହାଯାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ଋଗ୍ବେଦ, ଅପସନ୍ ବି ସାମବେଦ, ଅପସନ୍ ସି ଯଜୁର୍ବେଦ, ଅପସନ୍ ଡି ଅଥର୍ବବେଦ। ଏହାର ସଠିକ୍ ଆନ୍ସର୍ ହେଉଛି ऑप्शन डी अथर्ववेद। क्वेश्चन नंबर 18। आयुर्वेद दैट इज साइंस ऑफ लाइफ एफेयर फास्ट इन आयुर्वेद ଯାହାକି ବିଜ୍ଞାନର ଜୀବନ ତାହାର ଉଲ୍ଲେଖ ପ୍ରଥମେ କେଉଁଠାରୁ ମିଳିଥିଲା? ऑप्शन ए अरण्यक, ऑप्शन बी शून्यवेद, ऑप्शन सी यजुर्वेद, ऑप्शन डी अथर्ववेद। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି अथर्ववेद। क्वेश्चन नंबर 19। Which one of the following four Vedas contain an account of magical charms and spells? କେଉଁ ବେଦରେ ଯାଦୁଇ ଆକର୍ଷଣ ଓ ମନ୍ତ୍ର ସାମିଲ ଅଟେ? ଏହାର ଅପସନ୍ ହେଉଛି ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଯଜୁର୍ବେଦ, ଅପସନ୍ ସି ଅଥର୍ବବେଦ, ଅପସନ୍ ଡି ସାମବେଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଥର୍ବବେଦ। क्वेश्चन नंबर 20। त्रयी इज ए नेम फॉर ତ୍ରୟୀ କାହାର ନାମ ଅଟେ? ଏହାର ଅପସନ୍ ହେଉଛି ଅପସନ୍ ଏ ଥ୍ରୀ ବେଦସ୍, ଅପସନ୍ ବି ଧର୍ମ ସଂଘ ଆଣ୍ଡ ବୁଦ୍ଧ, ଅପସନ୍ ସି ଥ୍ରୀ ଗଡ୍ସ ଇନ୍ ହିନ୍ଦୁ ପାନ୍ଥିଅନ୍, ଅପସନ୍ ଡି ଥ୍ରୀ ସିଜିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥ୍ରୀ ବେଦ। ତିନି ବେଦକୁ ତ୍ରୟୀ କୁହାଯାଉଛି। क्वेश्चन नंबर 21। The teachers who taught Veda Vedanga for livelihood was called ଜୀବିକା ଉପାର୍ଜନ ପାଇଁ ବେଦ ବେଦାଙ୍ଗ ପଢ଼ାଉଥିବା ଅଧ୍ୟାପକଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଆଚାର୍ଯ୍ୟ, ଅପସନ୍ ବି ଅଧ୍ୟବର୍ୟ, ଅପସନ୍ ସି ଉପାଧ୍ୟାୟ, ଅପସନ୍ ଡି ପୁରୋହିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପାଧ୍ୟାୟ। क्वेश्चन नंबर 22। उपनिषद्स आर बुक ऑन उपनिषद केଉଁ ବିଷୟର ପୁସ୍ତକ ଅଟେ? ऑप्शन ए रिलीजियन, ऑप्शन बी योगा, ऑप्शन सी लॉ, ऑप्शन डी फिलोसफी।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫିଲୋସଫି। Question number 23. Which one of the following Vedic literature talk about salvation? କେଉଁ ବୈଦିକ ସାହିତ୍ୟରେ ମୁକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ଅପସନ୍ ହେଉଛି ଅପସନ୍ ଏ ଋଗ୍ବେଦ, ଅପସନ୍ ବି ଲତା ସଂହିତା, ଅପସନ୍ ସି ବ୍ରାହ୍ମୀଣ, ଅପସନ୍ ଡି ଉପନିଷଦ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପନିଷଦ। Question number 24. The famous dialogue between Nachiketa and Yama is mentioned in the ନଚିକେତା ଓ ଯମ ମଧ୍ୟରେ ହୋଇଥିବା ଆଲୋଚନା କେଉଁ ଉପନିଷଦରୁ ମିଳିଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ବୃହଦ୍ ଆରଣ୍ୟକ ଉପନିଷଦ, ଅପସନ୍ ବି ଚାଣ୍ଡକ୍ୟ ଉପନିଷଦ, ଅପସନ୍ ସି କଠୋପନିଷଦ, ଅପସନ୍ ଡି କେନୋପନିଷଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଠୋପନିଷଦ। Question number 25. From where the word ସତ୍ୟମେବ ଜୟତେ taken? ସତ୍ୟମେବ ଜୟତେ କେଉଁଠାରୁ ଅଣାଯାଇଛି? ଏହାର ଅପସନ୍ ହେଉଛି ଅପସନ୍ ଏ ମନୁସ୍ମୃତି, ଅପସନ୍ ବି ଭାଗବତ ଗୀତା, ଅପସନ୍ ସି ଋଗ୍ବେଦ, ଅପସନ୍ ଡି ମୁଣ୍ଡକୋପନିଷଦ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁଣ୍ଡକୋପନିଷଦ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ। ଆଉ ଆପଣମାନଙ୍କ ଠାରୁ ଭଲ ପାଇବା ପାଇଲା ପରେ ମୁଁ ଆଗକୁ ଏମିତି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଥ୍ୟାଙ୍କ ୟୁ।